ଆଜି ଆପଣଙ୍କ ସହିତ ଫେସ୍ ମାସ୍କର କଟିଂ ଆଉ ଷ୍ଟିଚିଂର ଭିଡ଼ିଓ ସେୟାର କରୁଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। କେମିତି ବିନା ମେଜରମେଣ୍ଟରେ ଆଉ ବହୁତ ହି ସହଜରେ ଆପଣମାନେ ବି ଘରେ ନିଜେ ତିଆରି କରିପାରିବେ। ତ ସେଥିପାଇଁ ମୁଁ କ'ଣ କରୁଛି, ମୁଁ ମୋର ଗୋଟେ ପୁରୁଣା ମାସ୍କକୁ କାଗଜ ଉପରେ ରଖି ତାକୁ ମାର୍କ କରି ନେଉଛି। ଆଉ ଷ୍ଟିଚିଂ ପାଇଁ 1/2 ଇଞ୍ଚ ମାର୍ଜିନ୍ ଛାଡ଼ି କଟିଂ କରିନେଉଛି। ଥରେ ଏମିତି ଗୋଟେ ଫର୍ମା କଟିଂ ରଖିଦେଲେ ନେକ୍ସଟ ଆପଣ ତାକୁ ବାରମ୍ବାର ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏ ଫର୍ମାଟିକୁ କପଡ଼ା ଉପରେ ରଖିକି ଚକରେ ଟିକେ ମାର୍କିଂ କରିନେଉଛି। ଏଠି ଦେଖନ୍ତୁ, କପଡ଼ାକୁ ମୁଁ 4 ଫୋଲ୍ଡ କରିକି ରଖିଛି, ମାନେ ଦିଟା କପଡ଼ା ଅଛି, ତ 4 ପିସ୍ ବାହାରିବ। ଆଉ କପଡ଼ାଟାକୁ ମୁଁ କ୍ରସ୍ କରିକି ରଖିଛି। ଆପଣ ଦେଖିକିନା ଜାଣିପାରୁଥିବେ, କପଡ଼ାଟାକୁ ଟିକେ କ୍ରସ୍ କରିକି କାଟିଲେ କ'ଣ ହୁଏ କି ଷ୍ଟ୍ରେଚେବଲ୍ ହୁଏ, ଆଉ ପିନ୍ଧିବାକୁ ବି ମାନେ ମାସ୍କ ଯେଉଁଟା ଆମେ ତିଆରି କରିବା ତାକୁ ୟୁଜ୍ କରିବା ପାଇଁ ବି ଟିକେ କମ୍ଫର୍ଟେବୁଲ୍ ଲାଗେ। ତ ମୁଁ ଆଜି ଯେଉଁ ମାସ୍କ ତିଆରି କରୁଛି, ସେ ମାସ୍କରେ ଇଲାଷ୍ଟିକ୍ ଜାଗାରେ ମୁଁ ଆଜି କପଡ଼ାର ଡୋର ଇଲାଷ୍ଟିକ୍ ଲଗାଇବା ଦ୍ୱାରା କ'ଣ ହେଉଛି କି କାନ ମୂଳରେ ବହୁତ ମାନେ ପେନ୍ ହେଉଛି, ଆଉ ବହୁତ ଜଲ୍ଦି ବି ମାସ୍କ ଗୁଡ଼ାକ ନଷ୍ଟ ହୁଏ। ତେଣୁ ସେ ଡୋର ପାଇଁ 1 ଇଞ୍ଚର ଗୋଟେ କ୍ରସ୍ ପଟି କଟିଂ କରିନେଉଛି। ଏଠି ଦେଖନ୍ତୁ, ମାସ୍କ ଯେଉଁ କଟିଂ କରିଥିଲୁ ତା ପିସ୍ ଗୁଡ଼ାକୁ ମୁଁ ଯୋଡ଼ି ନେଉଛି। ପିସ୍ ଗୁଡ଼ାକ ଆମେ ଯୋଡ଼ି ଦେଇ ସାରିଲା ପରେ ଦେଖନ୍ତୁ, ଏମିତି ଆମେ ଦିଟା ପିସ୍ ପାଇଲୁ। ଏଟାକୁ ମୁଁ ସିଧା ପଟ କରି ନେଇଛି। ଦେଖନ୍ତୁ, ଦିଟା ପିସ୍ର ସିଧା ପଟକୁ ସିଧା ରଖିବା, ଆଉ ତାର ଉଲ୍ଟା ପଟକୁ ଷ୍ଟିଚିଂ କରିବା। ମୁଁ ଯେମିତି ଷ୍ଟିଚିଂ କରୁଛି ଆପଣ ଦେଖିକି ଜାଣିପାରୁଥିବେ। ମାସ୍କର ତଳ ଆଉ ଉପର ସାଇଡ଼ଟା ଷ୍ଟିଚିଂ ହେବ, ବାକି ଯେଉଁଟା ଆମର ଡୋର ଲାଗିବ ଦି ସାଇଡ଼କୁ ଖୋଲା ରହିବ। ସେଥିପାଇଁ ଏମିତି ଟିକେ ହାତରେ ତାକୁ ସାଇଜ୍ କରି ନେବା। ଟିକେ ସାଇଜ୍ କରିଦେଲେ ଏପଟ ସେପଟ ଆଉ କପଡ଼ାଟା ବାହାରିକି ରହିବନି। ତ ଦେଖନ୍ତୁ, ମୁଁ ଏବେ ଷ୍ଟିଚିଂ କରି ନେଉଛି। ଦି ପାଖ ଷ୍ଟିଚିଂ କରିସାରିଲା ପରେ ଖୋଲା ପାଖ ଦେଇକି ମାସ୍କଟିକୁ ଆମେ ସିଧା କରିନେବା। ଦେଖନ୍ତୁ, ଏବେ ମୁଁ ସିଧା କରି ନେଇଛି। ମୁଁ ଡୋରଟିକୁ ଷ୍ଟିଚିଂ କରିକି ରଖିଥିଲି, ତ ଏବେ ଏଟାକୁ 5.5 କିମ୍ବା 6 ଇଞ୍ଚରେ ମେଜରମେଣ୍ଟ କରିକି କଟିଂ କରିନେଉଛି। ମାସ୍କର ଯେଉଁ ସାଇଡ଼୍ରେ ଡୋର ଲଗାଇବା ସେ ସାଇଡ଼୍ର କପଡ଼ାକୁ ଟିକେ ଭିତରକୁ ଫୋଲ୍ଡ କରିକି ଆଙ୍ଗୁଳିରେ ଟିକେ ପ୍ରେସ୍ କରିନେବା, ଯେଉଁଠି ଚିହ୍ନ ହେଇଯିବ। ଏବେ ସେ ଡୋରକୁ ଦି ସାଇଡ଼୍ରେ ଦେଖନ୍ତୁ, ମୁଁ ଯେମିତି ରଖିକି ଷ୍ଟିଚିଂ କରୁଛି ସେମିତି ଷ୍ଟିଚିଂ କରିନେବା ଦି ସାଇଡ଼୍ରେ। ଆର ପଟଟାକୁ ବି ଠିକ୍ ସେମିତି ଷ୍ଟିଚିଂ କରିନେବା। ତ ଦେଖନ୍ତୁ, ମୋର ମାସ୍କ ଏବେ ରେଡ଼ି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମେସେଜ୍ କରି ଜଣାଇବେ।
नेक्स्ट वीडियो रे पुणी थरे देखा एमिति आउ गोटे आइडिया सहित।